କର୍ମମୟ ଜୀବନର ବ୍ୟସ୍ତତା ଭିତରେ ମଣିଷ ନିଜକୁ ହଜେଇ ଦିଏ, ତ ଆମେମାନେ କେମିତି ସେଥିରୁ ବାଦ ପଡ଼ିବୁ? ତ ଆଜି ଯେହେତୁ ଶୁକ୍ରବାର ଥିଲା, ଆମେ ଟିକେ ସମୟ ବାହାର କରି କିଛି ଭଲ ଖାଇବା ପାଇଁ ଇଚ୍ଛା ହେଲା। ତ ଚିଙ୍ଗୁଡ଼ି ଆଉ ପାତୁଆ ନେଇ ଆସିଥିଲୁ। ତାକୁ 15 ମିନିଟ୍ ପାଇଁ ମ୍ୟାରିନେଟ୍ କରିକି ରେଷ୍ଟ କରିବା ପାଇଁ ଛାଡ଼ିଲୁ। ଜିରା, ଲଙ୍କାଗୁଣ୍ଡ, ଧନିଆ, କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ ଏସବୁ ଦେଇ। ତ ତେଲ କଡ଼େଇକୁ ମଧ୍ୟ ଗରମ ହେବା ପାଇଁ ବସେଇଥିଲୁ। ଦେଖନ୍ତୁ, ତେଲ ବର୍ତ୍ତମାନ ଗରମ ହେଇଯାଇଛି। ତ ଚିଙ୍ଗୁଡ଼ି ପକାଇବା ମୁଁ ଷ୍ଟାର୍ଟ କରିଦେଲି। ପ୍ରଥମେ ଚିଙ୍ଗୁଡ଼ିକି ଟିକେ ଛାଡ଼ି ଛାଡ଼ି, ଅଳ୍ପ ଅଳ୍ପ କରିକି ପ୍ରଥମେ ପକାଇଲି, ଟିକେ ଟିକେ ସମୟ ଗ୍ୟାପ୍ରେ, କାହିଁକିନା ଏକାବେଳେ ଦେଲେ ଚିଙ୍ଗୁଡ଼ି ଗୁଡ଼ାକ ଲାଗିଯିବ, ତ ଆମକୁ ଓଲଟ ପାଲଟ କରିବାରେ ଟିକେ ଅସୁବିଧା ହେବ। ଦେଖନ୍ତୁ, ସବୁ ଚିଙ୍ଗୁଡ଼ି ଅଳ୍ପ ଅଳ୍ପ କରି, ତେଲ ଯେତିକି ଅଛି ସେଇ ହିସାବରେ ମୁଁ ଚିଙ୍ଗୁଡ଼ି ଦେଲି। ତ ମୁଁ ଏଇଠି ତାକୁ ଟିକେ ଓଲଟ ପାଲଟ କରିଦେଲି। ଦେଖନ୍ତୁ, ଚିଙ୍ଗୁଡ଼ିର କଲର୍ କେତେ ବଢ଼ିଆ ସେ ଆସିଛି, ପୁରାପୁରି ସିଝି ଯାଇଛି। ବର୍ତ୍ତମାନ ଆମେ ତାକୁ 5 ମିନିଟ୍ ପରେ କାଢ଼ିବା। 5 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଛାଣିବା ପାଇଁ ଛାଡ଼ିବା। ତ ଏବେ ଭଲ ଭାବରେ ଚିଙ୍ଗୁଡ଼ି ଛାଣି ହେଇଯାଇଛି। ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ତ ଦେନ୍ ମୁଁ ଏଇଠି ଗୋଟେ ପ୍ଲେଟ୍କୁ ଚିଙ୍ଗୁଡ଼ି ସବୁ ଭଲ ଭାବରେ କାଢ଼ିଦେଲି। ତ ପାତୁଆ ମଧ୍ୟ ଆମେ ଆଣିଥିଲୁ। ସେଇ ପାତୁଆକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଆମେ ଏଇଭଳି ଭାବରେ ପକୋଡ଼ା କରିଥିଲୁ। ତ ଯଦି ଆପଣଙ୍କୁ ଚିଙ୍ଗୁଡ଼ି ଆଉ ପାତୁଆ ପକୋଡ଼ା ଖାଇବା ପାଇଁ ଭଲ ଲାଗେ, ମୋତେ କମେଣ୍ଟ କରି ଜଣାଇବେ। ଆଉ ମୁଁ ନେକ୍ସଟ ଭିଡ଼ିଓରେ ପାତୁଆ ଆଉ ଚିଙ୍ଗୁଡ଼ିର ପକୋଡ଼ା ପୁଣି ଥରେ ଭଲ ଭାବରେ ବନେଇକି ଛାଡ଼ିବି। ରହୁଛି, ଟାଟା, ବାଏ।